ପିଲାମାନେ, ଆଶା କରେ ତୁମେମାନେ ତୁମମାନଙ୍କ ଘରେ ଭଲରେ ଥିବ। ତୁମେମାନେ ତୁମ ପରିବେଶରେ ଆଖପାଖରେ ବିଭିନ୍ନ ପ୍ରକାରର ଫୁଲ ଦେଖିଥିବ। ଏହି ଫୁଲ ତୁମମାନଙ୍କର ପସନ୍ଦ କି? କିପରି ବା ପସନ୍ଦ ନ ହେବ? ଏହି ଫୁଲ ଛୋଟ କୀଟ, ମହୁମାଛି, ପ୍ରଜାପତି ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ। କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଆଦର କରନ୍ତି, କାରଣ ଏହାର ବହୁତ ସୁନ୍ଦର ବାସ୍ନା ରହିବା ସହିତ ଏହା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ତୁମକୁ କେଉଁ ଫୁଲ ଭଲ ଲାଗେ ଜଣାଇବ। ଆଜି ଆମେ ଏହି ଫୁଲ ବିଷୟରେ ଏକ କବିତାକୁ ଆବୃତ୍ତି କରିବା, ଯାହାର ଶୀର୍ଷକ ରହିଛି ଫୁଲଟିଏ ଫୁଟିଲା। ଏହି କବିତାଟିକୁ ରଚନା କରିଛନ୍ତି କବି ସୁନାମଣି ରାଉତ। ତେବେ ଚାଲନ୍ତୁ ଏହାକୁ ଆବୃତ୍ତି କରିବା। ବଗିଚାରେ କଢ଼ିଟିଏ ଫୁଲ ହୋଇ ଫୁଟିଲା, ମହ ମହ ବାସ ତାର ଚଉଦିଗେ ଛୁଟିଲା। ଗୁଣୁ ଗୁଣୁ ମହୁମାଛି ଫୁଲ ସବୁ ବାଛି ବାଛି, ମିଠା ମହୁ ପିଇବାକୁ ଫୁଲ ପାଶେ ଜୁଟିଲା। ହଁ, ଫୁଲଟିଏ ଫୁଟିଲା। ସୁଲୁ ସୁଲୁ ପବନରେ ଦୋହଲାଇ ମଥାଟି, କୁଲୁ କୁଲୁ ହସ ହସି ଫୁଲ କହେ କଥାଟି। ଆସୁ ବା ଆସୁ ଝଡ଼ ବରଷା କି ନିଆଁ ରଡ଼, ଡରିବିନି କାହାକୁ ମୁଁ ହେବି ନାହିଁ ଅଥାଟି। ସକାଳୁଆ କାକରରେ ଭିଜି ଭିଜି ଫୁଲିବି, ସିରି ସିରି ପବନରେ ଥିରି ଥିରି ଝୁଲିବି। ସୁରୁଜଠୁ ଖରା ଖାଇ ପବନରେ ଗୀତ ଗାଇ, ଚଉଦିଗେ ବାସ ଭରି ହସ ଝାରି ବୁଲିବି। ନାଲି ନାଲି ସୁରୁଜଟି ପୂରୁବରେ ଉଠିଲା, କଳା ରାତି ଅନ୍ଧାର ଯେ ଧୀରେ ଧୀରେ ତୁଟିଲା। ମନ ସୁଖେ ହସି ହସି ପାଖୁଡ଼ରୁ ଖସି ଖସି, ବଗିଚାର କଢ଼ିଟିଏ ଫୁଲ ହୋଇ ଫୁଟିଲା, ଫୁଲଟିଏ ଫୁଟିଲା। ପିଲାମାନେ, ଆମେ ବର୍ତ୍ତମାନ କିଛି ନୂଆ ଶବ୍ଦର ଅର୍ଥ ଜାଣିବା। ଏଠାରେ ଗୋଟିଏ ନୂଆ ଶବ୍ଦ ରହିଛି, ଚଉଦିଗେ। ଚଉ ଅର୍ଥ ଚାରି, ଦିଗ ଦିଗ ଅର୍ଥ ଦିଗରେ। ଚଉଦିଗ ଅର୍ଥାତ୍ ଚାରି ଦିଗରେ। ତାପରେ ଆଉ ଏକ ନୂଆ ଶବ୍ଦ ରହିଛି ତୁମ ପାଇଁ, ଅଥାଟି। ଅଥା ଅର୍ଥ ହେଉଛି କଣ? ଥକିଯିବା। ତାପରେ ରହିଛି ବାସ। ବାସ ଅର୍ଥ ଆମେ ବାସ୍ନା ଯାହାକୁ କହୁ, ସୁଗନ୍ଧ। ଏବେ ତୁମ ପାଇଁ କାମ, ଚାଲ ଉତ୍ତର ଖୋଜିବା ଓ ଲେଖିବା। ବର୍ତ୍ତମାନ ଦୁଇଟି ସହଜ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା। ଫୁଲ ଫୁଟିବାରୁ କଣ ହେଲା? ଫୁଲ ଫୁଟିବାରୁ ଚାରିଦିଗରେ ତାର ବାସ୍ନା ଖେଳିଗଲା। ଖ, ମହୁମାଛି କାହିଁକି ଫୁଲଟି ପାଖକୁ ଗଲା? ଉତ୍ତର, ମହୁମାଛି ଫୁଲର ମିଠା ମହୁ ପିଇବାକୁ ଫୁଲ ପାଖକୁ ଗଲା। ଅନ୍ୟ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।